ନମସ୍କାର। ଆଜି ଆଉ ଥରେ ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ମୋଟିଭେସନ୍ ଭିଡ଼ିଓ ନେଇ ଆସିଛି। ଏ ଭିଡ଼ିଓ ଆପଣଙ୍କ ଜୀବନ ପାଇଁ ବହୁତ ଜରୁରୀ। ଏ ଭିଡ଼ିଓ ଆପଣଙ୍କ ଜୀବନରେ ବହୁତ ବଡ଼ ଶିକ୍ଷା ଦେବ। କୁହନ୍ତି କୌଣସି ଜିନିଷକୁ ପାଇବା କଷ୍ଟ ହେଇନଥାଏ, କିନ୍ତୁ କୌଣସି ଜିନିଷକୁ ପାଇସାରିଲା ପରେ ଜୀବନ ସାରା ସାଇତି ରଖିବା ବହୁତ କଷ୍ଟ ହେଇଥାଏ। ଆଜିର ଏ ଭିଡ଼ିଓ ଆପଣଙ୍କୁ ଏଇଆ ଶିକ୍ଷା ଦେବ କି ଆପଣ ଯେକୌଣସି ଜିନିଷକୁ ପାଇସାରିଛନ୍ତି, ଜୀବନ ସାରା କାହିଁକି ସାଇତି ରଖିବେ ଆଉ ଜୀବନ ସାରା କେମିତି ସାଇତି ରଖିବେ। ଏ ଭିଡ଼ିଓ ଆପଣଙ୍କୁ ବହୁତ ବଡ଼ ଶିକ୍ଷା ଦେବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଗୋଟେ ଧନୀ ପିଲା ଆଉ ଗୋଟେ ଗରିବ ପିଲା ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ଧନୀ ପିଲାଟିଏ ଗୋଟେ ଦାମିକିଆ KTM ଗାଡ଼ିଟିଏ କିଣେ। ସେଇ କଥାଟି ଗରିବ ପିଲାକୁ ମଧ୍ୟ ଭଲ ଲାଗେ କି ସେ ମଧ୍ୟ ଚାହେଁ କି ମୁଁ ମଧ୍ୟ ଗୋଟେ ସେଇଭଳିଆ KTM ଗାଡ଼ିଟିଏ କିଣିବି। ସେ ଯେଉଁ କାମ କରେ ନା, ଗରିବ ପିଲାଟି ଯେଉଁ କାମ କରୁଥାଏ, ସେ କାମକୁ ଡବଲ୍ କରିଦିଏ। ଦିନ ରାତି ପରିଶ୍ରମ କରିବାକୁ ଲାଗିଯାଏ। ଆଉ ବର୍ଷେ ଦେଢ଼ ବର୍ଷ ପରିଶ୍ରମ କଲା ପରେ ସେ ମଧ୍ୟ ଗୋଟେ KTM ଗାଡ଼ି କିସ୍ତିରେ କିଣିଦିଏ। ଆଉ କିଣି ସାରିଲା ପରେ ତାର ଯେଉଁ କାମ ପ୍ରତି ମୋହମାୟା ଥିଲା ତାକୁ ସିଏ ଭୁଲିଯାଏ, ଆଉ ବେଶୀ ଭଲ ପାଇବା ତାର KTM ଗାଡ଼ି ପ୍ରତି ହେଇଯାଏ। ଏମିତି କିଛି ଦିନ ଗଲା ପରେ ସେ ତା କାମ ମଧ୍ୟ ଛାଡ଼ିଦିଏ, କାହିଁକିନା ସେ KTM ଗାଡ଼ି ପଛରେ ପାଗଳା ହେଇଯାଇଥାଏ, KTM ଗାଡ଼ି ପଛରେ ଅନ୍ଧ ହୋଇଯାଇଥାଏ, ଲୋକଙ୍କୁ ଦେଖେଇ ହେବା ପଛରେ ଅନ୍ଧ ହୋଇଯାଇଥାଏ। ଏମିତି 6-7 ମାସ ଗଲା ପରେ ନା ତା ପାଖରେ ପେଟ୍ରୋଲ ପକାଇବା ପାଇଁ ପଇସା ଥାଏ, ନା ଗାଡ଼ି କିସ୍ତି ଦେବା ପାଇଁ। ଶେଷରେ ତା ଗାଡ଼ିଟିକି ଟାଣି ନିଆଯାଏ। ନା ତା ପାଖରେ ଆଉ କାମ ଥାଏ, ନା ସେ ଭଲ ପାଉଥିବା ଗାଡ଼ି ମଧ୍ୟ ତା ପାଖରେ ଥାଏ। କ'ଣ ପାଇଁ ଗଲା? ନା ସିଏ ତା କାମ ପ୍ରତି ମୋହମାୟା ଛାଡ଼ି ଦେଇକି ଯାହା ପାଇଥିଲା ତା ପ୍ରତି ଅଧିକା ଭଲ ପାଇବା ଦେଇଦେଲା। ସେଇଥିପାଇଁ କୁହନ୍ତି ତ, କୌଣସି ଜିନିଷକୁ ପାଇବା କଷ୍ଟ ହେଇନଥାଏ। କୌଣସି ଜିନିଷକୁ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ତାହା ପ୍ରତି ଆପଣ ଏକ୍ସଟ୍ରା କିଛି ପରିଶ୍ରମ କଲେ ଆପଣଙ୍କୁ ମିଳିଯିବ। କିନ୍ତୁ ଯେଉଁ ଜିନିଷ ପାଇସାରିଲା ପରେ ତାକୁ ସମ୍ମାନ କରିବା ଦରକାର, ତାକୁ ଭଲ ପାଇବା ଦରକାର, ତା ପ୍ରତି ଏକ ମନ ଧ୍ୟାନ ଦେଇକି ତା ପ୍ରତି ଟାଇମ୍ ଦେବା ଦରକାର, ତାକୁ କେମିତି ରଖିବେ ଆପଣଙ୍କ ପାଖରେ ସେ କଥା ଭାବିବା ଦରକାର। ଯଦି ଆପଣ ସେ କଥାକୁ ଭୁଲି ଯାଇ ଯେଉଁ ପରିଶ୍ରମ କରିଥିଲେ ତାକୁ ଛାଡ଼ି ଦେଇ ଯଦି ଆପଣ ମୋହମାୟା ଅନ୍ୟ ଜିନିଷ ପ୍ରତି ଲଗାଇଦେବେ ନା, ତାହେଲେ ଆପଣ ଯେଉଁ ଜିନିଷକୁ ପାଇଛନ୍ତି ନା, ସେ ଜିନିଷ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚିତ କରିଦେବେ, ଆଉ ଯେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଶିଖିବାର ଭିଡ଼ିଓ ନେଇ ଆସିବି।